ନମସ୍କାର ସାଙ୍ଗମାନେ, ଆଜି ଭେଜ୍ ଥାଳି ରେଡ଼ି କରିବା। ପାଳଙ୍ଗ ଆଳୁ ବନେଇବା ସେଥିପାଇଁ ରସୁଣ ଛେଚିଛି, କଞ୍ଚା ଲଙ୍କା ଛେଚିଛି, ଟମାଟୋ କାଟିଛି, ପିଆଜ କାଟିଛି, ଆଳୁ କାଟିଛି ଆଉ ଶାଗକୁ ଛୋଟ ଛୋଟ କରି କାଟିକି ନେଇଛି। ଫାଷ୍ଟ କଢ଼େଇ ବସେଇବା, ତେଲ ପକାଇବା। ମୁଁ ଏଠି ଆଳୁ ଟିକେ ଭାଜି ନେଇଛି। ଆପଣମାନେ ଚାହିଁଲେ ଆଳୁ ଭାଜିବେ, ନ ଭାଜି ସ୍କିପ୍ କରିଦେଲେ ବି ଚଳିବ। ହାଲକା ଭାଜିକି ରଖିଦେଇଛି। ତାପରେ ତେଲ ନେବା, ଜିରା ପକାଇବା, ପିଆଜ ପକାଇବା। ପିଆଜକୁ ଅଧିକ ଭାଜିବାନି, ହାଲକା ପିଙ୍କ ହେବା ଯାକେ ଭାଜିବା। ଏପଟେ ଭାତ ବସେଇ ଦେଇଛି। ଲଙ୍କା ପକାଇବାକୁ ଭୁଲି ଯାଇଥିଲି, ଶୁଖିଲା ଲଙ୍କା। ଏବେ ଶୁଖିଲା ଲଙ୍କା ପକାଇ ଦେଇଛି। ପିଆଜ ହାଲକା ପିଙ୍କ ହେବା ଭାଜିବା। ସଫ୍ଟ ହେଇ ଆସିଲାଣି, ଏବେ ଆଳୁ ଆଡ଼୍ କରିଦେବା। ଆଳୁ ଆଉ ପିଆଜକୁ ଭାଜିବା। ଆଳୁ ପିଆଜ ଭଲ ଭାବରେ ଭାଜିଦେବା। ତାପରେ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଅଧା ଏବେ ଆଡ଼୍ କରିନେବା। ତାପରେ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା ଆଳୁ ସହିତ। ଟମାଟୋ ବି ପକାଇଦେଲି, ଏବେ ଆଳୁ ସହିତ ମିକ୍ସ କରିନେବା। ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା ପକାଇକି ତାକୁ ଭାଜି ନେବା। ତାକୁ ଟିକେ ଭାଜିକି ଭଲ ଭାବରେ ଘୋଡ଼େଇ ଦେବା, ହାଲକା ଆଳୁ ସଫ୍ଟ ହେବା ଯାଏଁ ତାକୁ ଘୋଡ଼େଇ ନେବା। ଏବେ ଆଳୁ ଅଧା ହେଇ ଆସିଲାଣି, ଏବେ ଶାଗ ଆଡ଼୍ କରିବା। ଶାଗକୁ ଯେତିକି କାଟିକି ରଖିଥିବା ଶାଗକୁ ପକାଇକି ଘୋଡ଼େଇ ଦେବା। ଏବେ ହେଇଗଲାଣି, ଶାଗ ସଫ୍ଟ ହେଇଗଲାଣି। ଆ ଦେହରୁ ପାଣି ବହୁତ ବାହାରିଛି, ଦେଖନ୍ତୁ କେତେ ପାଣି ବାହାରିଛି। ଆଳୁ ବି ସିଝି ଯାଇଛି, ଶାଗ ଆଳୁ ଦୁଇଟାଙ୍କ ସିଝି ଯାଇଛି। ଏବେ ୟାକୁ ଭଲସେ ମିକ୍ସ କରିନେବା। ଛେଚା ଥିବା ରସୁଣ ଲଙ୍କାକୁ ଏବେ ଆଡ଼୍ କରିନେବା। ଆଡ଼୍ କରିକି ପାଣି ମରିବା ଯାଏଁ ଟିକେ ଭାଜି ନେବା। ହେଇଗଲା ଆମ ପାଳଙ୍ଗ ଆଳୁ, ଫଟାଫଟ ବନିଗଲା, ଏବେ ରେଡ଼ି। ଏବେ ବାଇଗଣ ପୋଡ଼ା ଅଛି, ତାକୁ ବଢ଼ି, ପିଆଜ, ଲଙ୍କା ଦେଇ ଚକଡ଼ି ଦେବା। ଆଜିର ଭେଜ୍ ଥାଳିରେ ସାଲଡ଼, ଡାଲି, ବାଇଗଣ ପୋଡ଼ା, ପାଳଙ୍ଗ ଆଳୁ ଶାଗ। Thank you for watching video. Please share and subscribe.